କାଳୁ, ମତେ ଆଉ ଜଗୁକୁ ଜୋରେ ଭୋକ କଲାଣି। ତମେ ଯାଅ ଆଉ ଆମ ପାଇଁ ଖାଇବା ଆଣିକି ଆସ। ରାନୀ, କାଳୁ କେବଳ ମୋର ପୁଅ ନୁହଁ, ସେ ତୋର ବି ପୁଅ। ତୁ ଯା ଖାଇବା ଆଣିକି ଆସିବୁ। କାଳୁ କାଉକୁ ପିଲାଦିନୁ ତୀର ମାରିବା ବହୁତ ପସନ୍ଦ ଥିଲା। ସେ ସବୁବେଳେ ତୀର ମାରି ପିଲାମାନଙ୍କୁ ଦେଖାଉଥିଲା। ଦେଖିଲଟି ପିଲାମାନେ, ମୁଁ କେମିତି ଲକ୍ଷ୍ୟ କରିକି ତୀର ମାରୁଛି। ଆରେ ବା କାଳୁ ମଉସା, ତମେ ତ ବହୁତ ଭଲ ତୀର ମାରୁଛ। କାଳୁ କାଉ ତୀର ମାରିବାରେ ଲାଗିଥିଲା। ସେତିକି ବେଳେ ରାନୀ ଆଉ ମିନୁ ଚଢ଼େଇ ସେଠାକୁ ଆସନ୍ତି। ଦେଖିଲୁଟି ମିନୁ ଚଢ଼େଇ, କାଳୁ ଖାଲି ଦିନ ରାତି ତୀର ମାରୁଛି, କିଛି ବି କାମ କରୁନି। ରାନୀ, ନିଜ ସ୍ୱାମୀକୁ କେମିତି ସମ୍ମାନ ଦେବା ଶିଖିନୁ, ଏମିତି କ'ଣ କହୁଛୁ? ଆରେ କାଳୁ ଭାଇ, ଆମ ଜଙ୍ଗଲକୁ ତ କୋଉ ଶିକାରୀ ଆସୁନାହାନ୍ତି କି କୋଉ ଚିଲ ଆସୁନାହାନ୍ତି, ତମର ଏ ତୀର ମାରିବା ଆମର କୋଉ କାମରେ ଆସିବ? ମୁଁ ତମକୁ କହିଦେଲି କାଳୁ, ତମେ ଆଜିଠୁ କିଛି କାମ କର, ନହେଲେ ମୁଁ ତମକୁ ଘରୁ ବାହାର କରିଦେବି। ହଁ କାଳୁ କାଉ, ସବୁ ପକ୍ଷୀ କାମ କରୁଛନ୍ତି, ତୁ ଖାଲି ଘରେ ବସି ରହୁଛୁ, ତୁ ବି ଆଜିଠୁ କାମ କରିବା ଆରମ୍ଭ କରିଦେ। ଏମିତି କାଳୁ କାଉକୁ ଜଙ୍ଗଲର ସବୁ ପକ୍ଷୀ ବହୁତ କଥା ଶୁଣାଉଥିଲେ। କାହାକୁ ବି କାଳୁ କାଉର ତୀର ମାରିବା ଜମାରୁ ପସନ୍ଦ ଆସୁନଥିଲା। ସେପଟେ ପାହାଡ଼ ଉପରେ କିଛି ଦୁଷ୍ଟ ପେଚା ପକ୍ଷୀପୁର ଜଙ୍ଗଲ ଉପରେ ଆକ୍ରମଣ କରିବେ ବୋଲି ଯୋଜନା କରୁଥିଲେ। ସାଙ୍ଗମାନେ, ଏବେ ପକ୍ଷୀପୁର ଜଙ୍ଗଲ ଉପରେ ଆକ୍ରମଣ କରିବାର ସମୟ ଆସିଯାଇଛି। ହେଲେ କେମିତି ପେଚା ଭାଇ? ଆରେ ସାଙ୍ଗମାନେ, ଏବେ ଜଙ୍ଗଲରେ ମିଠୁ ମହାରାଜ ଆଉ ତାଙ୍କ ସୈନିକ ନାହାନ୍ତି, ସେମାନେ ଅନ୍ୟ ଜଙ୍ଗଲକୁ ବୁଲିବାକୁ ଯାଇଛନ୍ତି। ଆମକୁ ଏବେ ଭଲ ମୌକା ମିଳିଛି, ଆମେ ଏବେ ଜଙ୍ଗଲ ଉପରେ ଆକ୍ରମଣ କରି ସବୁ ପକ୍ଷୀମାନଙ୍କୁ ମାରିଦେବା, ଆଉ ସେ ଜଙ୍ଗଲରେ ଆମେ ରାଜ କରିବା। ଆରେ ବା, ବହୁତ ବଢ଼ିଆ ସୁଯୋଗ ମିଳିଛି, ମୋତେ ସେ ଜଙ୍ଗଲରେ ରହିବାକୁ ବହୁତ ଇଚ୍ଛା, ମୋ ଇଚ୍ଛା ପୂରଣ ହେବାକୁ ଯାଉଛି। ହଁ ପେଚା, ତୋ ଇଚ୍ଛା ଯେମିତି ହେଲେ ପୂରଣ ହେବ। ସାଙ୍ଗମାନେ ଚାଲ ଜଙ୍ଗଲ ଉପରେ ଆକ୍ରମଣ କରିବା। ତାପରେ ସବୁ ପେଚା ଗାଡ଼ିରେ ବସି ପକ୍ଷୀପୁର ଜଙ୍ଗଲ ଉପରେ ଆକ୍ରମଣ କରିବାକୁ ଯାଆନ୍ତି। ସେମାନେ ଜଙ୍ଗଲ ଭିତରେ ପଶି ପକ୍ଷୀମାନଙ୍କୁ ମାରିବାକୁ ଲାଗନ୍ତି। ସବୁଆଡ଼େ ଖାଲି ରକ୍ତର ସମୁଦ୍ର। ଆରେ ଦୁଷ୍ଟ ପେଚାମାନେ, ତମେ ଆମ ପକ୍ଷୀମାନଙ୍କୁ କ'ଣ ପାଇଁ ମାରୁଛ? ଆମେ ତମର କ'ଣ ଦୋଷ କରିଛୁ? କାହିଁକି ନା, ଏ ଜଙ୍ଗଲରେ କେବଳ ଆମେ ରହିବାକୁ ଚାହୁଁଛୁ, ଏ ଜଙ୍ଗଲରେ ଖାଲି ପେଚାମାନେ ରାଜ କରିବେ। ଆରେ ମିନୁ, ଏ ଦୁଷ୍ଟ ପେଚାମାନେ ବହୁତ ଚାଲାକ, ଏମାନେ ଜାଣିଛନ୍ତି ଜଙ୍ଗଲରେ ଏବେ ମିଠୁ ମହାରାଜ ଆଉ ସୈନିକ ସବୁ କେହି ନାହାନ୍ତି, ସେଥିପାଇଁ ଏମାନେ ଆକ୍ରମଣ କରିଛନ୍ତି। ଏବେ କହ ଆମେ କ'ଣ କରିବା? ମୁଁ ବି ଏସବୁ ଦେଖିପାରୁନି ସୁଆ ଭାଇ, ଏମାନେ ଏମିତି ବହୁତ ପକ୍ଷୀକୁ ମାରିସାରିଲେଣି। କିଛି କରେ, କିଛି କରେ ମିନୁ ଚଢ଼େଇ, ନହେଲେ ଏମାନେ ଆମକୁ ବି ମାରିଦେବେ। ତାହେଲେ ଚାଲ ମୋ ସହ, ମୋ ପାଖରେ ଗୋଟେ ଭଲ ଉପାୟଟେ ଅଛି। ସେମାନେ ସିଧା ଉଡ଼ିକି କାଳୁ କାଉ ପାଖକୁ ଯାଆନ୍ତି। ଆରେ କାଳୁ ଭାଇ, ତମେ କୁଆଡ଼େ ଯାଉଛ? ତମେ କ'ଣ ଜାଣିନ, କିଛି ଦୁଷ୍ଟ ପେଚାମାନେ ଆମ ଜଙ୍ଗଲ ଉପରେ ଆକ୍ରମଣ କରିଦେଇଛନ୍ତି, ସେମାନେ ସବୁ ପକ୍ଷୀମାନଙ୍କୁ ମାରିବାରେ ଲାଗିଛନ୍ତି। ମିନୁ ଚଢ଼େଇ, ମୋତେ ଏ ଜଙ୍ଗଲରେ କେହି ବି ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯାଉଛି। ଆରେ କାଳୁ ଭାଇ, ଏବେ ଆମର ତମର ବହୁତ ଦରକାର ଅଛି, ଆଉ ତମେ ଆମକୁ ଛାଡ଼ିକି ଯାଉଛ। ଚାଲେ ମିନୁ ଚଢ଼େଇ, ଲାଗୁଛି ଏ କାଳୁ କାଉ ବହୁତ ସ୍ୱାର୍ଥପର ହେଇଗଲାଣି, ଇଏ ଆମର କିଛି ସାହାଯ୍ୟ କରିବନି। ଏହା କହି ସେମାନେ ଦୁଇଜଣ ମନ ଦୁଃଖ କରି ସେଠାରୁ ଚାଲିଯାଆନ୍ତି। କାଳୁ କାଉ ଜଙ୍ଗଲ ଛାଡ଼ିକି ଯାଉଥିଲା, ସେତିକି ବେଳେ ସେ ଦେଖିଲା ତା ପୁଅ ଜଗୁ କାଉ ମରିକି ପଡ଼ିଛି। ସେ ଏହା ଦେଖି ତା ପାଖକୁ ଗଲା। ହେ ଭଗବାନ, ଏମାନେ ମୋ ପୁଅକୁ ବି ମାରିଦେଲେ, ଏବେ ପେଚାମାନଙ୍କୁ ମୁଁ ଜମାରୁ ଛାଡ଼ିବିନି,
କାହାକୁ ବି ଛାଡ଼ିବିନି, ସବୁ ପେଚାମାନଙ୍କୁ ମାରିଦେବି। କାଳୁ କାଉ ରାଗିକି ଘରୁ ଧନୁ ତୀର ଆଣିକି ଆସେ ଆଉ ସବୁ ପେଚାମାନଙ୍କୁ ତୀର ମାରିବାକୁ ଲାଗେ। କାଳୁ କାଉର ଲକ୍ଷ୍ୟ ବହୁତ ଭଲ ଥିଲା, ସେ ଏମିତି ତୀର ମାରି ବହୁତ ପେଚାକୁ ମାରିଦେଲା। ଆରେ ବାପରେ, ଇଏ କିଏ ଯିଏ ଏତେ ଭଲ ତୀର ମାରିପାରୁଛି? ଯାଉଛି ଏଠୁ ପଳେଇବି, ନହେଲେ ଇଏ ମୋତେ ବି ମାରିଦେବ। ଏହା କହି ସେ ଯିବାକୁ ଲାଗୁଥିଲା, ସେତିକି ବେଳେ କାଳୁର ତୀର ଆସି ସେହି ପେଚା ଦେହରେ ବାଜେ ଆଉ ସେ ଛଟପଟ ହେଇ ମରିଯାଏ। ଏମିତି କାଳୁ କାଉ ତା ପୁଅର ବଦଲା ନେଇଯାଏ। ତମର ବହୁତ ବହୁତ ଧନ୍ୟବାଦ କାଳୁ ଭାଇ, ତମ ପାଇଁ ଆଜି ଆମର ଜୀବନ ବଞ୍ଚିପାରିଲା। ଏମିତି କାଳୁ କାଉର ତୀର ମରା ସମସ୍ତଙ୍କର ଜୀବନ ବଞ୍ଚାଏ। ସମସ୍ତେ ମିଶି କାଳୁ କାଉର ବାବା କରନ୍ତି। ଆରେ କାଳୁ, ଏ ବାଜି ତୋ ପିଆଜ ଚାଷ କେମିତି ହେଇଛି? ବର୍ଷା ତ ଠିକ୍ସେ ହେଉନି, ସେଥିପାଇଁ ଚାଷ ଏ ବାଜି ଭଲ ହେଇନି। ସେମାନେ ଏମିତି କଥା ହେଉଥିଲା ବେଳେ ବୁଲବୁଲ ଚଢ଼େଇ ଜୋରେ ଜୋରେ ଉଡ଼ିକି ଆସେ। ଆରେ ବୁଲବୁଲ ଭାଇ, ଏତେ ଜୋରେ ଉଡ଼ି ଉଡ଼ି କୁଆଡ଼ୁ ଆସୁଛ? ଆଉ ଏତେ ଭୟରେ କ'ଣ ପାଇଁ ଲାଗୁଛ? କ'ଣ ହେଇଛି? ଆରେ ମୁଁ ଆର ପଟ ଜଙ୍ଗଲ ମୋ ମାଉସୀ ଘରକୁ ଯାଇଥିଲି, ସେଠି ଯାଇ ଶୁଣିଲି ତାଙ୍କ ଜଙ୍ଗଲକୁ ଗୋଟେ ରାକ୍ଷସ ପେଚା ଆସିଛି, ଆଉ ସେ ସବୁ ପକ୍ଷୀମାନଙ୍କୁ ମାରି ଖାଇଦେଉଛି। ଆଉ ସେ କହିଛି ସେ ଜଙ୍ଗଲର ସବୁ ପକ୍ଷୀ ଖାଇସାରିଲା ପରେ ସେ ଆମ ଜଙ୍ଗଲକୁ ଆସିବ। ଚାଲ ଚାଲ ଆମେ ଜଙ୍ଗଲ ଛାଡ଼ି ପଳେଇବା। ଆରେ ବୁଲବୁଲ ଭାଇ, ତମେ ଏତେ ଡରୁଛ କାହିଁକି? ରାକ୍ଷସ ତ ଆମ ଜଙ୍ଗଲକୁ ଆସିନି, ଯଦି ସେ ଆସିବ ତାହେଲେ ଆମେ ସମସ୍ତେ ମିଶିକି ତାକୁ ମାରିଦେବା। ମିନୁ, ସେ ରାକ୍ଷସ ପେଚା ବହୁତ ଶକ୍ତିଶାଳୀ, ଆମେ ତାର କିଛି ବି କରିପାରିବାନି। କାଳୁ ତୁ ଯା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଏହି କଥା କହିଦେ, ଆମେ ଏ ଜଙ୍ଗଲ ଛାଡ଼ି ପଳେଇବା। ହେ ବୋଉ, ମୁଁ ମରିବାକୁ ଚାହୁଁନି, ଚାଲେ ମିନୁ ଆମେ ସମସ୍ତେ ପଳେଇବା। ଆରେ କାଳୁ ଭାଇ, ତମେ କାହିଁକି ଡରୁଛ ଏତେ? ଆମେ ତ ଆଗରୁ ମିଶିକି ବହୁତ ଅସୁବିଧାର ସାମ୍ନା କରିଛେ, ତମେମାନେ ବ୍ୟସ୍ତ ହୁଅନି, ରାକ୍ଷସ ଆସୁ ଆମେ ଆମ ବୁଦ୍ଧି ବଳରେ ତାକୁ ମାରିଦେବା। ଚାଲ ଏବେ ଘରକୁ ଯିବା। ମିନୁ ସମସ୍ତଙ୍କୁ ବୁଝେଇଲା ପରେ ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ରାତିରେ ସେହି ରାକ୍ଷସ ପେଚା ମିନୁ ଚଢ଼େଇର ଜଙ୍ଗଲକୁ ଆସେ। ସବୁ ଜଙ୍ଗଲର ପକ୍ଷୀ ଖାଇସାରିଲା ପରେ ଏବେ ମୁଁ ଏହି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଖାଇଦେବି, ହା ହା। ଯାଉଛି ଗୋଟେ ପକ୍ଷୀ ଖୋଜିକି ଖାଇବି। ଏହା କହି ସେ ଜଙ୍ଗଲ ଭିତରକୁ ଯାଏ ଆଉ ପକ୍ଷୀ ଖୋଜିବାକୁ ଲାଗେ। କିଛି ସମୟ ପରେ ସେ ବଣ୍ଟି ପାରାକୁ ଦେଖିବାକୁ ପାଏ। ବଣ୍ଟି ରାକ୍ଷସ ପେଚାକୁ ଦେଖି ବହୁତ ଡରିଯାଏ। ଆରେ ତମେ କିଏ? ତମେ ଏତେ ଭୟଙ୍କର କ'ଣ ଲାଗୁଛ? ଆଉ ତମେ ଅନ୍ୟ ପକ୍ଷୀଙ୍କଠୁ ଏତେ ବଡ଼ କେମିତି? ମୁଁ ହେଉଛି ରାକ୍ଷସ, ମୁଁ ତତେ ଏବେ ମାରିକି ଖାଇଦେବି, ହେ ହେ ହା ହେ ହା। କ'ଣ ତମେ ମୋତେ ଖାଇଦେବ? ବଞ୍ଚାଓ ବଞ୍ଚାଓ, କିଏ କେଉଁଠି ଅଛ ବଞ୍ଚାଓ, ମୋତେ ଦୟାକରି ଛାଡ଼ିଦିଅ। ରାକ୍ଷସ ପେଚା ବଣ୍ଟି କଥା କିଛି ନ ଶୁଣି ତାକୁ ଧରି ଖାଇବାକୁ ଲାଗେ। ଆରେ ବା, ଏ ଜଙ୍ଗଲର ପକ୍ଷୀମାନଙ୍କ ମାଂସ ତ ବହୁତ ଟେଷ୍ଟି ଲାଗୁଛି, କାଲି ସକାଳୁ ପୁଣି ଥରେ ପକ୍ଷୀ ଖୋଜିକି ଖାଇବି, ଯାଉଛି ଏବେ ଶୋଇପଡ଼ିବି। ତାପରେ ରାକ୍ଷସ ଚିଲ ଗୋଟିଏ ଗଛ ଉପରେ ଶୋଇପଡ଼େ। ଏହିପରି ରାକ୍ଷସ ଚିଲ ଗୋଟି ଗୋଟି କରି ପକ୍ଷୀମାନଙ୍କୁ ଖାଇବାକୁ ଲାଗେ। ସବୁ ପକ୍ଷୀ ବହୁତ ଡରିଯାଆନ୍ତି ଆଉ ସେମାନେ ସମସ୍ତେ ମିଠୁ ରାଜାଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କୁ ସବୁ କଥା କୁହନ୍ତି। ଦେଖ ପକ୍ଷୀମାନେ, ଆମେ ସେ ରାକ୍ଷସ ପେଚାକୁ ମାରିପାରିବାନି, ସେ ବହୁତ ଶକ୍ତିଶାଳୀ, ସେଥିପାଇଁ ସମସ୍ତେ ନିଜ ନିଜ ଜିନିଷ ନେଇ ଏ ଜଙ୍ଗଲ ଛାଡ଼ି ଚାଲିଯାଅ।
ମହାରାଜ ଆମେ ତ ସେଇଦିନ ପଳେଇଥାନ୍ତୁ ଯେଉଁଦିନଠୁ ମୁଁ ରାକ୍ଷସ ପେଚା କଥା କହିଥିଲି, କିନ୍ତୁ ଏ ମିନୁ ମୋତେ ଯିବା ପାଇଁ ମନା କଲା, କହିଲା ଆମେ ସମସ୍ତେ ମିଶିକି ସେ ରାକ୍ଷସକୁ ମାରିବା। ଏବେ ଯଦି ଯିବାବେଳେ ସେ ରାକ୍ଷସ ପେଚା ଆମକୁ ଖାଇଦେବ ତାହେଲେ। ଏ ମିନୁ ଚୁପ୍ କାହିଁକି ରହିଛୁ, କହ, ତୁ ପା ବହୁତ ବଡ଼ ବଡ଼ କଥା କହୁଥିଲୁ, ଏବେ କହ। ବୁଲବୁଲ କଥା ଶୁଣି ମିନୁ ମୁଣ୍ଡକୁ ଗୋଟେ ଉପାୟ ଆସେ, ସେ କୁହେ, ମହାରାଜ ଆମେ ନ ଡରି ଯଦି ମିଶିକି ସେ ରାକ୍ଷସ ଉପରେ ଆକ୍ରମଣ କରିବା ତାହେଲେ ଆମେ ତାକୁ ହରେଇ ପାରିବା। ଚୁପ୍ ମିନୁ, ଆମେ ତୋ କଥାରେ ପଡ଼ି ସେ ରାକ୍ଷସ ପେଚାର ଶିକାର ହେବାକୁ ଚାହୁଁନୁ, ତୁ ହେଉଛୁ ଏ ଜଙ୍ଗଲର ସବୁଠୁ ବଡ଼ ବୋକା ପକ୍ଷୀ। ମିଠୁ ମହାରାଜ କଥା ଶୁଣି ମିନୁ ଭାବେ, ଆରେ ଏ ମହାରାଜ କେତେ ଡରକୁରା, ୟାଙ୍କୁ ରାଜି କରେଇବା ପାଇଁ ମୋତେ ଆଉ କିଛି ଉପାୟ ଭାବିବାକୁ ପଡ଼ିବ। ଆରେ ମହାରାଜ, ଆମେ ଯଦି ସେ ରାକ୍ଷସ ପେଚାକୁ ମାରିବା ତାହେଲେ ଆମର ସେଥିରେ ବହୁତ ଲାଭ ହେବ। ମୁଁ ଲୁଚି ଲୁଚି ଶୁଣିଛି ସେ ରାକ୍ଷସ ପେଚାର ପେଟରେ ବହୁତ ସାରା ହୀରା ଅଛି, ଆମେ ତାକୁ ମାରିକି ତା ପେଟରୁ ସବୁ ହୀରା କାଢ଼ିଦେବା, ତାପରେ ସମସ୍ତେ ସବୁ ହୀରା ବାଣ୍ଟିକି ନେଇଯିବା। ହୀରା କଥା ଶୁଣି ସମସ୍ତଙ୍କ ମନରେ ବହୁତ ଲୋଭ ହୁଏ, ଆଉ ସେମାନେ ମିନୁ କଥାରେ ରାଜି ହେଇଯାଆନ୍ତି। ହେଲେ ମିନୁ, ଆମେ ସେ ରାକ୍ଷସ ପେଚାକୁ କେମିତି ମାରିବା, ଆଉ ତା ଆଗକୁ ଆମେ କେମିତି ଯିବା? ମହାରାଜ, ତମମାନଙ୍କୁ କାହାକୁ ବି ଯିବାକୁ ପଡ଼ିବନି ତା ଆଗକୁ, ତମେ ସମସ୍ତେ ଛୁରୀ ଧରି ଲୁଚିକି ରହିବ, ମୁଁ ଯିବି ରାକ୍ଷସ ଆଗକୁ, ଆଉ ମୁଁ ଯେତେବେଳେ ତମକୁ ଡାକିବି ତମେ ସମସ୍ତେ ଆସି ତା ପେଟ କାଟିଦେବ। କିଛି ସମୟ ପରେ ମିନୁ ଗୋଟିଏ ଛୁରୀ ଧରି ରାକ୍ଷସ ପେଚା ପାଖକୁ ଯାଏ। ଆରେ ବା, ଆଜି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଇଛନ୍ତି, ଆଜି କ'ଣ ମୋ ଶିକାର ନିଜେ ମୋ ପାଖକୁ ଚାଲିକି ଆସିଛି, ଆସେ ଆସେ, ମୁଁ ତତେ ଆଜି ମନ ଭରିକି ଖାଇବି। ଆରେ ରାକ୍ଷସ ଭାଇ, ମୁଁ ତ ତମର ଖାଦ୍ୟ ହେବା ପାଇଁ ଆସିଛି, ଆଜି ନହେଲେ କାଲି ତମେ ମୋତେ ଖାଇଥାନ୍ତ, ସେଥିପାଇଁ ମୁଁ ନିଜେ ଚାଲି ଆସିଲି, କିନ୍ତୁ ତମେ ମୋତେ ଖାଇବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। କ'ଣ କ'ଣ କହିବାକୁ ଚାହୁଁଛୁ? ରାକ୍ଷସ ଭାଇ, ମୋ ଭଳି ସବୁ ପକ୍ଷୀ ତମର ଭୋଜନ ହେବାକୁ ଆସନ୍ତେ, ହେଲେ ସେମାନେ ଏଥିପାଇଁ ଆସୁନାହାନ୍ତି କାହିଁକିନା ତମ ପାଟି ବହୁତ ଗନ୍ଧ ହେଉଛି, ଆଉ ତମ ନଖ ବହୁତ ବଡ଼ ବଡ଼, ତମେ ଯଦି ତମ ନଖ କାଟିଦେବ ତାହେଲେ ସବୁ ପକ୍ଷୀ ତମ ପାଖକୁ ଆସିବେ, ମୁଁ ତମ ପେଟକୁ ଯିବା ପୂର୍ବରୁ ତମ ନଖ ଆଉ ମୁହଁ ସଫା କରିବାକୁ ଚାହୁଁଛି। ତାହେଲେ ଡେରି କରୁଛୁ କାହିଁକି, ଜଲ୍ଦି ଜଲ୍ଦି ମୋ ମୁହଁ ସଫା କରେ, ଆଉ ନଖ ସବୁ କାଟିଦେ। ତମ ନଖ କାଟିବାକୁ ହେଲେ ତମକୁ ବାନ୍ଧିବାକୁ ପଡ଼ିବ। କାହିଁକି କାହିଁକି ବାନ୍ଧିବାକୁ ପଡ଼ିବ? ରାକ୍ଷସ ଭାଇ, ମୋ ଛୁରୀରେ ବହୁତ ଧାର, ଯଦି ନଖ କାଟିଲା ବେଳେ ତମେ ହଲଚଲ ହେଇଯିବ ତାହେଲେ ଛୁରୀ ତମ ପେଟରେ ଗଳିଯିବ। ଆରେ ବା, ତୁ ତ ବହୁତ ଭଲ, ହଉ ଜଲ୍ଦି ଜଲ୍ଦି ମୋତେ ବାନ୍ଧିଦେ, ଆଉ ମୋ ମୁହଁ ଆଉ ନଖ ସବୁ ପରିଷ୍କାର କରିଦେ। ତାପରେ ମିନୁ ତାକୁ ଗୋଟିଏ ଗଛରେ ବାନ୍ଧିଦିଏ, ଆଉ ତା ନଖ ସବୁ କାଟିଦିଏ। ତାପରେ ସେ ସବୁ ପକ୍ଷୀମାନଙ୍କୁ ଡାକେ। ସମସ୍ତେ ହୀରା ଲୋଭରେ ଆସି ରାକ୍ଷସ ପେଚା ପେଟରେ ଛୁରୀ ଭୁସି ତାକୁ ମାରିଦିଅନ୍ତି। ସେ ମରିଗଲା ପରେ ଯେତେବେଳେ ସମସ୍ତେ ଦେଖନ୍ତି ତା ପେଟରେ କୌଣସି ହୀରା ନାହିଁ, ସେମାନେ କୁହନ୍ତି, ଆରେ ମିନୁ, ଏ ରାକ୍ଷସ ପେଚା ପେଟରେ ତ କୌଣସି ହୀରା ନାହିଁ, ତୁ ଆମକୁ ମିଛରେ କ'ଣ ପାଇଁ କହିଲୁ? ହଁ, ମୁଁ ମିଛ କହିଛି, ଯଦି ମୁଁ ମିଛ କହିନଥାନ୍ତି ତାହେଲେ ତମେ ସମସ୍ତେ ମୋ ସହ ମିଶିକି ରାକ୍ଷସକୁ ମାରିନଥାନ୍ତ। ଆରେ ବା, ତୁ ତ ବହୁତ ବୁଦ୍ଧିମାନ ମିନୁ, ତୋ ଭଳି ବୁଦ୍ଧିମାନ ପକ୍ଷୀ ଆମ ଜଙ୍ଗଲରେ କେହି ବି ନାହାନ୍ତି, ତୋ ପାଇଁ ଆମର ଆଜି ଜୀବନ ବଞ୍ଚିପାରିଲା। ତାପରେ ସବୁ ପକ୍ଷୀ ବହୁତ ଖୁସିରେ ରହିବାକୁ ଲାଗନ୍ତି।